ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଜୀବନରେ ଅନେକ କିଛି କରିବାର ଆଶା ଆଜି ବି ତାଙ୍କ ଆଖିରେ ଦେଖାଯାଏ। ଅସୁମାରୀ ସ୍ୱପ୍ନକୁ ଛୁଇଁବା ପାଇଁ ଝଡ଼ ଭଳି ମାଡ଼ି ଆସିଲା କିଡ଼ନୀ ରୋଗ, ଯେଉଁ ଝଡ଼ରେ ସେ ନୁହେଁ ଫସିଯାଇଛନ୍ତି ପୁରା ପରିବାର। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା, ସୁସ୍ଥ ହୋଇପାରୁନାହାନ୍ତି ସେ। ଆମେ କହୁଛୁ ରାଜଧାନୀ ଭୁବନେଶ୍ୱର ଝାରପଡ଼ାସ୍ଥିତ ମହାବୀର ନଗରର ସଫ୍ଟୱେୟାର ଇଞ୍ଜିନିୟର ପ୍ରଲିପ୍ତ ମହାନ୍ତିଙ୍କ କଥା। ସେ ଜଣେ ମେଧାବୀ ଛାତ୍ରୀ, କିନ୍ତୁ 2018 ମସିହା ପରଠାରୁ କିଡ଼ନୀ ରୋଗରେ ଆକ୍ରାନ୍ତ। ପରେ ପ୍ରଧାନମନ୍ତ୍ରୀ ସହାୟତା ପାଣ୍ଠି ପକ୍ଷରୁ 50,000 ଟଙ୍କା ପ୍ରଦାନ କରିବା ସହ ପରିବାର ପକ୍ଷରୁ 12,00,000 ଟଙ୍କା ଖର୍ଚ୍ଚ କରାଯାଇ ପ୍ରତ୍ୟାରୋପଣ କରାଯାଇଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦ୍ୱାରା ପୁଣି ଥରେ ପ୍ରଲିପ୍ତାଙ୍କର କିଡ଼ନୀ ସମସ୍ୟା ଦେଖାଦେଇଛି। ପୁଣି ଥରେ 12,00,000 ଟଙ୍କା ଦ୍ୱାରା ପ୍ରଲିପ୍ତାଙ୍କ କିଡ଼ନୀ ପ୍ରତ୍ୟାରୋପଣ କରାଯାଇପାରିବ। ତ ଆମ ପାଖରେ ସେତିକି ନାହିଁ, ଯେହେତୁ ଆମକୁ ଟିକେ କିଛି ସାହାଯ୍ୟ ଯଦି କେହି କରିପାରିବେ, ଆମେ ସରକାରଙ୍କ ପାଖରେ ବି ବହୁତ ଅନୁରୋଧ କରିଛୁ, କିନ୍ତୁ ସେମିତି କିଛି ଆସିନି, ମାନେ କାମ କରିନି। ତ ମୁଁ ଚାହୁଁଥିଲି କି ଯେତେ ଜଲ୍ଦି ପାରିବ ଆମେ ଟିକେ ଟ୍ରିଟମେଣ୍ଟ କରିପାରିବୁ, ଯଦି କେହି କିଛି କେଉଁଠୁ କିଛି ଫଣ୍ଡ ଆସିପାରିବ ମୁଁ ମୋ ଭଉଣୀର ଟ୍ରାନ୍ସପ୍ଲାଣ୍ଟ ଜଲ୍ଦି କରିପାରିବି। ଯେହେତୁ ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହେବ, ତା ପାଇଁକି ବହୁତ କଷ୍ଟ ହୋଇଛି, 12,00,000 ଟଙ୍କା। ଯେହେତୁ ଆମେ ସେତିକି ବି ଆର୍ଥିକ ସହଯୋଗ କରିପାରୁନୁ, ଯେହେତୁ ଆମେ ଷ୍ଟୁଡେଣ୍ଟ, ତା'ପରେ ଘରର ବି ପରିସ୍ଥିତି ବହୁତ ଖରାପ ଅଛି। ଆମେ ଏତିକି ଅନୁରୋଧ କରୁଛୁ କିଛି ଫାଉଣ୍ଡେସନ କି ସରକାରଙ୍କ ତରଫରୁ ଯଦି କିଛି ହେଲ୍ପ ହୋଇପାରିଲା ତାହେଲେ ଆମେ ଚିରପ୍ରକୃତ ହେବୁ। ତେବେ ପୂର୍ବଥର ଚିକିତ୍ସାରେ ପ୍ରଲିପ୍ତାଙ୍କର ମାଙ୍କ କିଡ଼ନୀ ପ୍ରତ୍ୟାରୋପଣ କରାଯାଇଥିବା ବେଳେ ବର୍ତ୍ତମାନ ଅର୍ଥ ଅଭାବକୁ ନେଇ ଚିନ୍ତାରେ ପରିବାର ଲୋକେ। ଏଭଳି ପରିସ୍ଥିତିରେ ଡିସେମ୍ବର ମାସରେ ପ୍ରଲିପ୍ତାଙ୍କର କିଡ଼ନୀ ପ୍ରତିରୋପଣ ହେବାକୁ ଥିବା ବେଳେ ଦେଖାଦେଇଛି ଅର୍ଥର ଅଭାବ, ଯାହାକୁ ନେଇ ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ପାଇଁ ଅନୁରୋଧ କରିଛନ୍ତି ପ୍ରଲିପ୍ତାଙ୍କ ପରିବାର ଓ ସମ୍ପର୍କୀୟ। ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ପ୍ରଲିପ୍ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆକାଉଣ୍ଟ ନମ୍ବର 3792304409 IFSC ନମ୍ବର SBIN 001202 ସହାୟତା ରାଶି ପଠାଇ ପାରିବେ। ଫାଇନାନ୍ସିଆଲ ଟିକେ ଏଇନା ଅସୁବିଧା ବହୁତ ଅଛି, ଆଉ ଟ୍ରାନ୍ସଫର ବେଳେ ଦରକାର ଏଇନା 12 ଲକ୍ଷ ଦରକାର, ଆମେ ସେତିକି କ୍ୟାପାବଲ୍ ନୁହେଁ, ଆଉ ଏତେ ପଇସା ଆରେଞ୍ଜ କରିବା ପାଇଁ ସେତିକି ଇଏ ନୁହଁ, ଆଉ ଆଗକୁ ବି ହେବ ଆଖିର ଅପରେସନ୍ଟା ହେବ, ଆଖି ପାଇଁ ଦରକାର ଏଇନା ବହୁତ ପଇସା ଲାଗିବ, 95,000। ଆଉ ସେତିକି ତ ଆମେ କ୍ୟାପେବୁଲ୍ ନୁହେଁ, ଯାହା ହେଲେ ବି ତ ଛୁଆଟାକୁ ବଞ୍ଚିବାକୁ ପଡ଼ିବ, ଆଉ କ'ଣ କରିବ। ଆପଣମାନଙ୍କର ସବୁ ଯଦି ସାହାଯ୍ୟ, ଛୋଟ ସାହାଯ୍ୟ ହେଲେ ଛୁଆର କିଛି ମୁଁ କରିପାରିବି। ଏକ୍ସପେନ୍ସେସ୍ କରିସାରିଲେଣି, ଆଉ ସେମିତି ବି କିଛି ନାହିଁ କି ଆମେ ସେ ଆଉ ବି କିଛି କରିପାରିବେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଫାଉଣ୍ଡେସନ୍କୁ, ସ୍ପେଶାଲି ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ ଟିକେ ହେଲ୍ପ କରନ୍ତୁ, ସେ ଆଉ ଥରେ ତାଙ୍କ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉ। ତେବେ ସମୟର ବିଡ଼ମ୍ବନା ଆଗରେ ନତମସ୍ତକ ପୁରା ମାନବ ସମାଜ, ଦେଖିବାକୁ ବାକି ରହିଲା କେବେ ପ୍ରଲିପ୍ତାଙ୍କୁ ମିଳିବ ସାହାଯ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଆଦିତ୍ୟ ପଣ୍ଡାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।